ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ହେଲେ ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ପଚିଶ ନମ୍ବରର ମୋଟରେ ପ୍ରଶ୍ନ ଆସେ ପଚିଶଟି ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏକ ନମ୍ବର ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ সহজে মৌখিক ভাবে কিভাবে করে কেবল উত্তর লিখবা উত্তর লেখলে ঠিক উত্তরপ্রাই নম্বর মিলি থাকে পঁচিশটি প্রশ্নর ঠিক উত্তর দেলে আমি পঁচিশ নম্বর পাই ভারতী কৃষ্ণ গণিত প্রত্যাভা চয়ন পরীক্ষার যে কৃতকার্য হে সে ভারতীকৃষ্ণ গণিত প্রত্যা পরীক্ষা দেওয়া যোগ বেচিত হবেন তে প্রথমে চয়ন পরীক্ষার আম কৃতকার্য হবার অজির এই গণিত কালাংশে আমি ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ଦୁଇହଜାର କୋଡ଼ିଏ ଏକୋଇଶର ପ୍ରଶ୍ନଗୁଡ଼ିକ ସମାଧାନ କରିବା ଏହାର ପୂର୍ବକାଳାଶରେ ଆମେ ଏକ ନମ୍ବରଠାରୁ ତେର ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ ଆଜି ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା ପ୍ରଥମ ପ୍ରଶ୍ନ ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ ଛପନ ମିଟର ଓ ପ୍ରସ୍ତ ବୟାଳିଶ ମିଟର ଚାରି ମିଟର ବ୍ୟବଧାନରେ ଉକ୍ତ ପୋଖରୀର ଚତୁଃପାର୍ଶ୍ୱରେ ଗଛ ଲଗାଇଲେ କେତୋଟି ଗଛ ଆବଶ୍ୟକ ହେବ

ଏହା ହେଉଛି ପୋଖରୀର ପରିସୀମା ବର୍ତ୍ତମାନ ଆମେ ଗଛ ଲଗାଇବା ଚାରି ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଗଛ ତାହେଲେ ଶହେ ଛୟାନବେ ମିଟରରେ ଗଛ ଲାଗିବ ଶହେ ଛୟାନବେ ହରଣ ଚାରି ସମାନ ଅଣଚାଶଟି ବିଲେ ଏଠାରେ ଏକ ଯୋଗ କରି ପଚାଶ କରିବା କି ନା ଅଣଚାଶ ହିଁ ଉତ୍ତର ହେବ ଯେହେତୁ ଏହା ଏକ ଆବଦ୍ଧ କ୍ଷେତ୍ର ଅର୍ଥାତ୍ ଯେଉଁଠି ଆରମ୍ଭ ସେଇଠି ଶେଷ ତେଣୁ ଅଣଚାଶ ହିଁ ଉତ୍ତର ହେବ ଏକ ଯୋଗ କରିବା ନାହିଁ ଯଦି ଶହେ ଛୟାନବେ ମିଟର ଗୋଟେ ସିଧା ରାସ୍ତାରେ ଆମେ ଗଛ ଲଗାଇଥାନ୍ତେ ଚାରି ମିଟର ବ୍ୟବଧାନରେ ତାହେଲେ ଉତ୍ତର ଅଣଚାଶ ମିଶାଣ ଏକ ସେମାନେ ପଚାଶ ହୋଇଥାନ୍ତା କାରଣ ଆରମ୍ଭରେ ଗୋଟେ ଗଛ ଲଗାଇବା ପରେ ତା'ର ପରବର୍ତ୍ତୀ ଗଛ ଚାରି ମିଟର ଛାଡ଼ି ଆମେ ଲଗାଇଥାନ୍ତେ ଏବଂ ଶେଷରେ ମଧ୍ୟ ଗୋଟେ ଗଛ ଲାଗିଥାନ୍ତା ଆରମ୍ଭ ଶେଷ ଅଲଗା ଥିବାରୁ ପ୍ଲସ୍ ୱାନ୍ ହୁଏ କିନ୍ତୁ ଏଠାରେ ଆବଦ୍ଧ କ୍ଷେତ୍ର ଅଛି ପୋଖରୀ ଯେଉଁଠୁ ଆରମ୍ଭ ହେବ ହୁଡ଼ା ସେଇଠି ଆସି ସରିବ ତେଣୁ ଆରମ୍ଭ ଯେଉଁଠି ଶେଷ ସେଇଠି ତେଣୁ ପ୍ଲସ୍ ୱାନ୍ ହେବ ନାହିଁ ଉତ୍ତର ଅଣଚାଶ ହେବ পৰৱৰ্তী প্ৰশ্ন ঘণ্টা প্ৰত্যোমিটৰ গতিৰে যাওঁ ৰেলগাড়ী দুই চেকেণ্ডেৰে কেত বাট যাব এক ঘণ্টা এক ঘণ্টা হ'ল ছতিশ শহছেকেণ্ড ছতিশ চেকেণ্ডেৰে ৰেলগাড়ী যায় ছতিশ কিলোমিটৰ ছতিশ কিলোমিটৰ হ'ল ছতিশ হাজাৰ মিটৰ ছতিশ শেকেণ্ডেৰে যাওঁ ছতিশ হাজাৰ মিটৰ এক চেকেণ্ডেৰে যিবশ হাজাৰ হৰণ ছতিশ সমান দশ মিটৰ ত'লে দুই চেকেণ্ডেৰে যিব দহ দুই মিটৰ উত্তৰ

ଶହେ ଅଶୀ ଡିଗ୍ରୀରୁ ଆମେ ପଚିଶ ଡିଗ୍ରୀ ଓ ପଇଁତିରିଶ ଡିଗ୍ରୀ ସମଷ୍ଟିକୁ ବିୟୋଗ କରିବା ପଚିଶ ଡିଗ୍ରୀ ମିଶାଣ ପଇଁତିରିଶ ଡିଗ୍ରୀ ସମାନ ଷାଠିଏ ଡିଗ୍ରୀ ଶହେ ଅଶୀ ଡିଗ୍ରୀ ଫେଡ଼ାଣ ଷାଠିଏ ଡିଗ୍ରୀ ସମାନ ଶହେ କୋଡ଼ିଏ ଡିଗ୍ରୀ ବର୍ତ୍ତମାନ ତ୍ରିଭୁଜର ତିନୋଟିଯାକ କୋଣ ପାଇଗଲ ଦୁଇଟି ସୂକ୍ଷ୍ମକୋଣ ପଚିଶ ଡିଗ୍ରୀ ଓ ପଇଁତିରିଶ ଡିଗ୍ରୀ ଏବଂ ଗୋଟିଏ ସ୍ଥୁଳ କୋଣ ଶହେ କୋଡ଼ିଏ ଡିଗ୍ରୀ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା ଉତ୍ତର ସ୍ଥୁଳ କୋଣୀ ତ୍ରିଭୁଜ ହେବ পরবর্তী প্রশ্ন দত্ত চিত্রের কতোটি বর্গচিত্র অলে ভালোভাবে চিত্রটি কু লক্ষ্য কর ডণ পটে চারোটি সমান আকৃতির বর্গচিত্র এবং তলক সান তিনোটি আকৃতির বর্গচিত্র দিয়ে যাইলে যদি আমি গোটিয়ে গোটিয়ে ঘরক বিচার করা তাহলে 4 গুণন তিন সমান বারটি বর্গচিত্র হব যদি দুইটি দুইটি ঘর বিচার করা তাহলে তিন গুণন সমান সান ছগচিত্র হব ଯଦି ତଳକୁ ତିନୋଟି ଡାହାଣ ପଟକୁ ତିନୋଟି ତିନି ତିନି ଅନୁସାରେ ବିଚାର କରିବା ଦୁଇ ଗୁଣନ ଏକ ସମାନ ଦୁଇଟି ବର୍ଗଚିତ୍ର ବାର ମିଶାଣ ଛଅ ମିଶାଣ ଦୁଇ ସମାନ କୋଡ଼ିଏଟି ବର୍ଗଚିତ୍ର ହେବ ଦତ୍ତ ଚିତ୍ରରେ କୋଡ଼ିଏଟି ବର୍ଗଚିତ୍ର ଅଛି ପରବର୍ତ୍ତୀ ପ୍ରଶ୍ନ ଏକୋଇଶ ଗୁଣନ ତେଇଶ ଉପାଧାର ସାହାଯ୍ୟରେ ଗୁଣନ କର ପିଲେ ଉପାଧାର କହିଲେ ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକ ଉପାଧାର କୁହାଯାଏ এখানে দেখশ গুণন তেইশ আমি যাই নিকটবর্তী উপাধার হচ্ছে কোড়িয়ে কোড়িয়ে দশর গুণিতক দশ গুণন দুই সেই অনুসারে দশর গুণিতক হয়ে আধার গুণিতক হিসাবে এ উপাধার অটে একইশর ডাণপটে আমি লেখা মিশাণ এক কোটি ঠার এক অধিক তেইশর ডাণপটে আমি লেখা মিশাণ তিন উপাধার কোটি ঠার তিন অধিক বর্তমান দুইটি পার্শ্বের ক্রিয়া হব দক্ষিণ পার্শ্ব দেখ পেয়ে যা অধিক তাকে গুণবা ତିନି ଗୁଣନ ଏକ ଦକ୍ଷିଣ ପାର୍ଶ୍ଵ କାମ ସରିଲା ବାମ ପାର୍ଶ୍ୱ ଦେଖିବା ବାମ ପାର୍ଶ୍ୱରେ ଏକୋଇଶ ମିଶାଣ ତିନି ଗୁଣନ ଦୁଇ ଗୁଣନ ଦୁଇ ପିଲା କାହିଁ କରାଗଲା ଉପାଧାରଟି ଆଧାରର ଦୁଇ ଗୁଣା ତେଣୁ ସେଇ ଗୁଣର ସମ୍ପର୍କ ଆମେ ସମଷ୍ଟିରେ ପ୍ରୟୋଗ କରିବା ତାହେଲେ ବାମ ପାର୍ଶ୍ୱ ହେବ ଦୁଇ ଗୁଣଣ ଏକୋଇଶରେ ତିନି ଯୋଗ କଲେ ଚବିଶ ଡାହାଣ ପାର୍ଶ୍ଵ ହେବ ତିନିକେ ତିନି ଦୁଇ ଗୁଣନ ଚବିଶ ସମାନ ଅଠଚାଳିଶ ତିନି ଉତ୍ତର ଚାରିଶହ ତେୟାଅଶୀ ହେବ ପରବର୍ତ୍ତୀ ପ୍ରଶ୍ନ ଏକଶହ ପାଞ୍ଚ ଗୁଣ ଏକଶହ ସାତ ଗୁଣ ଏକଶହ ତିନି ଆଧାର ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କର ଆଧାର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଗୁଣନ ପିଲା ଏହା ତିନୋଟି ସୋପାନରେ କାର୍ଯ୍ୟ ହୁଏ ଆମେ ବାମପଟରୁ ଡାହାଣ ପଟକୁ ଲେଖିବା ବାମପଟ ସୋପାନର କାର୍ଯ୍ୟ ହେଉଛି ଶହେ ଶହେ ହେଉଛି ଆଧାର ମିଶାଣ ଯାହା ବିଚଳନ ଅଛି শহে পাঁচ শহেঠাৰ পাঁচ অধিক শেষ সাত শেহেঠাৰ সাত অধিক শহে তিনি শহেঠাৰ তিনি অধিক ত'লে বাম পাৰ্শ্বৰ কাৰ্যব শে মিশা পাঁচ মিছাণ সাত মিছা তিনি বাম পটৰ কাৰ্য মঝি সোপান দ্বিতীয় সোপান যা মঝি সোপানে প্ৰত্যেক হাচিলুণা পাঁচ গুণ সাত সাত গুণ তিনি তিনি গুণ পাঁচ এই তিনি যা গুণফল সমষ্টি নিৰ্ণয় কৰিব ডাণপট সোপান হব পাঁচ গুণ সাত গুণন তিন বর্তমান সোপান আমি লেখি সারিচে তার উত্তর নির্ণয় করা শহে মিশাণ পাঁচ মিশাণ সাত মিশাণ তিন সমান একশ পনেরর পিল্লে মঝি সোপানটি দেখ পাঁচ সত পঁয়ত্রিশ সাত তিরিশ তিন পঁয়ত্রিশ তার সমষ্টি হচ্ছে একস্তরি এবং ডাণপট সোপানটি দেখ সাত তিরিশ একইশ পঞ্চাশ শহে পাঁচ এইভাবে তিনোটি সোপান কার্য আমি সারিচে কিন্তু পিল্লে লক্ষ্য কর এঠারে আধার শহে অছি তেমন প্রত্যেক সোপানের দুইটি অঙ্ক রহব শহে দুইটি শূন্য অামপট সোপানকে ছাড়দেলাপরে বাকি যে দুইটি সোপান রহলা প্রত্যেকের দুইটি লেখা অঙ্ক রহব কি ডাণপট সোপান যে আমি টিয়ার করছি সেটা শহে পাঁচ তিনটি অঙ্ক অাসিল রূপে আনি মজি সোফান বা দ্বিতীয় সোপানের যোগ করি ତାହେଲେ ଡାହାଣ ପଟ ସୋପାନରେ ରହିବ ପାଞ୍ଚ ଶୂନ ଏକ ଆଶି ଯୋଗ ହେଲେ ମୋ ସୋପାନରେ ତାହା ହେଇଯିବ ବାସ୍ତରି ଏବଂ ବାମ ପଟେ ଏକଶହ ପନ୍ଦର ଏକଶହ ପନ୍ଦର ବାସ୍ତରି ଶୂନ ପାଞ୍ଚ ଏହା ହେବ ଉତ୍ତର ଏଗାର ଲକ୍ଷ ସତାବନ ହଜାର ଦୁଇଶହ ପାଞ୍ଚ ଉତ୍ତର ହେବ ପରବର୍ତ୍ତୀ ପ୍ରଶ୍ନ ଅଠସ୍ତରୀ ଗୁଣ ସତସ୍ତରୀ ସମଦଶକ ମିତ୍ର ଏକକରୁ ଅଧିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର ଏଠାରେ ଦେଖ ପିଲେ ଦଶକ ଘର ଅଙ୍କ ସମାନ ଅଛି ତାହା ହେଉଛି ସାତ ଏକକ ଘର ଦ୍ୱାରା ସମଷ୍ଟି ହେଉଛି ଆଠ ମିଶାଣ ସାତ ସମାନ ପନ୍ଦର ଏହା ଦଶ ଠାରୁ ପାଞ୍ଚ ଅଧିକ ହେଉଛି ତେଣୁ ସମଦର୍ଶକ ମିତ୍ର ଏକକରୁ ଅଧିକ ମିତ୍ର ଏକକ କହିଲେ ଅଙ୍କ ଦ୍ୱୟରେ ସମଷ୍ଟି ଦଶ ହେବା କଥା ଏହା ଦଶରୁ ଅଧିକ ଅଛି କେତେ ଅଧିକ ଅଛି ପାଞ୍ଚରୁ ଅଧିକ ଅଛି ତେଣୁ ସେହି ଅନୁସାରେ ଆମେ କ୍ରିୟା କରିବା ଏହାକୁ ଦୁଇଟି ସୋପାନରେ କାର୍ଯ୍ୟ ହେବ ବାମପଟ ସୋପାନରେ ହେଉଛି ଦଶକ ଘର ଗୁଣ ତାର ପର ସଂଖ୍ୟା ସାତ ଗୁଣନ ଆଠ ଡାହାଣପଟ ସୋପାନରେ ହେବ ଏକକ ଘର ଦ୍ୱୟର ଗୁଣଫଳ ଆଠ ଗୁଣନ ସାତ ତାହେଲେ ଆ ସାତ ଗୁଣନ ଆଠ ହେବ ଛପନ ଆଠ ଗୁଣନ ସାତ ହେବ ଛପନ ବୋଇଲେ ଏଇଠି କ୍ରିୟା ସରିବ ନାହିଁ କାରଣ ଯାହା ଅଧିକ ଅଛି ମିତ୍ର ଦଶକରୁ ଦଶକ ଘରର ସ୍ଥାନୀୟମାନର ସେତିକି ଗୁଣ ଆମେ ଯୋଗ କରିବା ଦଶକ ଘରେ ସାତ ଅଛି ଯାହାର ମୂଲ୍ୟ ହେଉଛି ସତୁରି ଏକକ ଘର ଦ୍ୱାରା ସମଷ୍ଟି ହେଉଥିଲା ପନ୍ଦର ଯାହା ଦଶରୁ ପାଞ୍ଚ ଅଧିକ ତେଣୁ ସତୁରିର ପାଞ୍ଚ ଗୁଣକୁ ଆମେ ସମଷ୍ଟି କରିବା ସତୁରି ଗୁଣନ ପାଞ୍ଚ ସମାନ ତିନିଶହ ପଚାଶ ଆମେ ଯେଉଁ ଉତ୍ତର লিখি দজাৰ ছ তিনিশ পচাশ যোগ কৰা উত্তৰ হ'ব ছজাৰ ছদশক মিত্ৰ ককৰ অধিক থা অধিক হ'ব তাহ যোগ হ'ব উত্তৰ নিৰ্ণয় কৰিবা এইভৰি পৰৱৰ্তী প্ৰশ্ন পাঁচ বিভক্ত আঠৰ গুণনাতক বিলোমী দুই পূৰ্ণ তিনি বিভক্ত চাৰি ৰুৎক্ৰম কেতে পিলে গুণনাতক বিলোমী যা ব্যুৎক্ৰম বি সেইয়া যে দুইটি সংখ্যার গুণফল ওয়ান গুটি গোটি অন্যটি গুণনাতক বিলোমি বা বিউৎক্রম বলে কুহা পাঁচ বিভক্ত আঠর গুণনাতক বিলোম্বী হচ্ছে আঠ বিভক্ত পাঁচ দুই বিভক্ত চারি তাকে অপ্রকৃত কে এগার বিভক্ত চারি তার বিউৎক্রম হব চার বিভক্ত এগার আমি সেই দুইটি গুণবা আঠ বিভক্ত পাঁচ গুণ চার বিভক্ত এগার লবকু লবরে হরকু হররে গুণবা আঠ চৌ বত পাঁচ কু এগার গুণিল পঞ্চাবন উত্তর হব বত্রিশ ପରବର୍ତ୍ତୀ ପ୍ରଶ୍ନ ଏକ ହଜାର ଦୁଇ ହରଣ ଅଠାଅଶୀ ନିଖିଳମ୍ ସୂତ୍ର ପ୍ରୟୋଗ କରି ଭାଗ କର ନିଖିଳମ୍ ସୂତ୍ର ବିଲେ କେଉଁଠାରେ ପ୍ରୟୋଗ ହୁଏ ଯେଉଁଠାରେ ଭାଜକ ଆଧାର ନିକଟବର୍ତ୍ତୀ ସଂଖ୍ୟା ଥାଏ ସେହି ସଂଖ୍ୟା ସେହି ଭାଗ କ୍ରିୟାକୁ ଆମେ ନିଖିଳମ୍ ସୂତ୍ର ସାହାଯ୍ୟରେ କରିପାରିବା ଏଠାରେ ଭାଜକ ଅଠାଅଶୀ ଅଛି ତାହା ଶହେ ଆଧାର ଠାରୁ ୱାର କମ୍ ତେଣୁ ଏକୁ ଏହିଭଳି ଲେଖିବା ଅଠାଅଶୀ ତଳେ ୱାର ବର୍ତ୍ତମାନ ଗୁଣନ ଆଉ ମିଶାଣ କ୍ରିୟାରେ ନିଖିଳମ୍ ହରଣ ହୁଏ ୱାର୍କୁ ଏକରେ ଗୁଣି ବାର ହେବ ତାକୁ ଏଇଭଳି ଲେଖିବା ଶୂନ ଏକର ସମଷ୍ଟି ହେଉଛି ଏକ ପୁନଶ୍ଚ ସେହି ଏକକୁ ବାରରେ ଗୁଣି ଏଇଠାରେ ଲେଖିବା ବର୍ତ୍ତମାନ ଯୋଗ କରିବା ଡାହାଣ ପଟୁ ପିଲା ଦୁଇଟି ଅଙ୍କ ଛାଡ଼ି ଆମେ ଗାର ଦେଇଥିଲେ କାରଣ ଆଧାର ଶହେ ଥିଲା ତେଣୁ ଭାଗଶେଷ ପଟର ସମଷ୍ଟି ହେଉଛି ଦୁଇ ଦୁଇ ଚାରି ଦୁଇ ଏକ ତିନି ଏବଂ ଭାଗଫଳ ପଟର ସମଷ୍ଟି ହେଉଛି ଶୂନ ଏକ ଏକ ଏବଂ ଏକ ଏଗାର ଭାଗଫଳ ଚଉତିରିଶ ଭାଗ ଶେଷ পরবর্তী প্রশ্ন এক বিভক্ত দুই মিশাণ এক বিভক্ত চারি মিশাণ তিন বিভক্ত চারি মিশাণ কে সাম দুই বেলে বামপটে যে সমষ্টিটি দিয়ে যাই ভগ্ন সংখ্যাগুল তা আমি যোগ করি হর মান লু এবং সমষ্টি কলে হব দুই মিশন এক মিশাণ তাকু ছভক্ত চারি তা লগিষ্ট কলে বিভক্ত দুই বা এক অপূর্ণ এক বিভক্ত দুই বর্তমান। প্রশ্ন একপূর্ণ এক বিভক্ত দুই রে যোগ কলে দুই হব দুই এক পূর্ণ এক বিভক্ত দুই বিয়োগ কলে উত্তর এক বিভক্ত দুই হব পরবর্তী প্রশ্ন গোটিয়ে বৃত্তর বৃহত্তম জিয়ার মাপ পনেরো সেটিমিটর হলে এর ব্যাসার্ধর দৈর্ঘ্য কে বৃত্তর বৃহত্তম জিয়া কু ব্যাস কুয়া যায় ব্যাস হচ্ছে ব্যাসার্ধর দুই গুণ ব্যাসার্ধ হেছি ব্যাসর অধা তাহলে আমার ব্যা দৈর্ঘ্য দত্ত অন্দর সেটিমিটর আমি ব্যাসার্ধর দৈর্ঘ্য বাহার করা ব্যাসার্ধ হেছি ব্যাস হরণ দুই পনেরো সেটিমিটর হরণ দুই সমান সাত দশমিক পাঁচ সেটিমিটর উত্তর সাত দশমিক পাঁচ সেটিমিটর হব শেষ প্রশ্ন কেউ ভগ্নাংশটি সাত বিভক্ত দশ ও আঠ বিভক্ত দশর ঠিক মধ্যবর্তী টেপলে ঠিক মধ্যবর্তী সংখ্যা নির্ণয় করা সংখ্যা দুইটি সমষ্টি কু দুই ভাগ করা তাহলে সাত ଦଶ ଓ ଆଠ ବିଭକ୍ତ ଦଶର ସମଷ୍ଟି ଏହା ସଦୃଶ ଭଗ୍ନାଂଶ ଅଛି ତେଣୁ ସାତ ଓ ଆଠ ଲବ ଦୁଇଟିକୁ ଯୋଗ କରିବା ପନ୍ଦର ବିଭକ୍ତ ଦଶ ତାକୁ ଲଘିଷ୍ଠ କଲେ ତାହା ହେବ ତିନି ବିଭକ୍ତ ଦୁଇ ତିନି ବିଭକ୍ତ ଦୁଇକୁ ଆମେ ଦୁଇରେ ଭାଗ କରିବା ତିନି ବିଭକ୍ତ ଦୁଇ ହରଣ ଦୁଇ ସମାନ ତିନି ବିଭକ୍ତ ଦୁଇ ଗୁଣ ଏକ ବିଭକ୍ତ ଦୁଇ ସମାନ ତିନି ବିଭକ୍ତ ଚାରି ଏହା ସାତ ବିଭକ୍ତ ଦଶ ଓ ଆଠ ବିଭକ୍ତ ଦଶର ଠିକ୍ ମଧ୍ୟବର୍ତ୍ତୀ ଭଗ୍ନାଂଶ ଅଟେ ঠিক আছে পিলে আজের এই গণিত কাশে আমি পঞ্চম শ্রেণী শ্রী ভারতী কৃষ্ণ গণিত প্রত্যা চয়ন পরীক্ষা দুই হাজার কোড়ি একুশ রশ্নগুড় সমাধান করুলে দুইটি কালাংশে আমি সম্পূর্ণ আলোচনা কলে পিলে পরীক্ষার মধ্যে প্রশ্ন আসব তুমি কেবল হিসাব করে উত্তর লেখি বৈদিক গণিতগুড় ক্রিয়া সহিত করি কেবল উত্তর বৈদিক গণিত গুড়েখ সেপ্রতি যত্নবান হব কি ধন্যবাদ